ଏବେ ମାର୍କେଟରେ ଭେଣ୍ଡି ବହୁତ ଶସ୍ତା ତ ବାପା ବହୁତ ସାରା ଭେଣ୍ଡି ଆଣିଦେଇଥିଲେ। ମୁଁ ଭାବିଲି କୁରକୁରି ଭେଣ୍ଡିଟେ ବନେଇବି। ଏବେ ସେଥିରୁ କିଛି କଅଁଳିଆ ଭେଣ୍ଡି ବାଛି ନେଇ ଧୋଇ ତାକୁ କାଟି ନେଇଛି। ସେ ତା ଭିତରେ ଥିବା ମଞ୍ଜିକୁ ବି କାଢି ନେଇଛି, ଯାହା ଫଳରେ କି ଆମ ଭେଣ୍ଡି ଭଲ କ୍ରିସ୍ପି ବନିବ। ସେହିପରି ଭାବରେ ସବୁ ଭେଣ୍ଡି ଗୁଡ଼ିକୁ ଗୋଟେ ପରେ ଗୋଟେ ମଞ୍ଜି ବାହାର କରି ଭଲ ଭାବରେ କାଟି ନେବା। ଏବେ ମୁଁ ସବୁ ଭେଣ୍ଡି ଗୁଡ଼ିକୁ ଭଲ ଭାବରେ କାଟି ନେଇଛି। ଭେଣ୍ଡିକୁ କ୍ରିସ୍ପି କରିବା ପାଇଁ ସେଥିରେ ଦେବା 2 ବଡ଼ ଚାମଚ ବେସନ, 1 ବଡ଼ ଚାମଚ କର୍ଣ୍ଣଫ୍ଲୋର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ ମସଲା, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ କଡ଼େଇରେ କିଛି ତେଲ ଦେଇ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ପରେ ଗୋଳାଇ ରଖିଥିବା ଭେଣ୍ଡିକୁ ଦେଇ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଭେଣ୍ଡିର କଲର୍ ଚେଞ୍ଜ ହେବା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଚାଟ୍ ମସଲା ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ରେଡ଼ି ହୋଇଗଲା ଆପଣମାନଙ୍କ ଫେଭରେଟ୍ କୁରକୁରି ଭେଣ୍ଡି। ଏମିତି ଥରେ ଘରେ ବନାନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।